ବହୁତ ଆଶାବାଦୀ ହେଇକି ଆସିଛି ଯେ ବହୁତ ଭଲ ରହିବ ବୋଲି, କାହିଁକିନା ଯେତେବେଳେ ଆମେ ପିକ୍ଚର୍ଟାକୁ କରିଥିଲୁ ବହୁତ ଏନ୍ଜୟ କରିଥିଲୁ ଆଣ୍ଡ ବହୁତ କିଛି ଶିଖିବାକୁ ମିଳିଲା ଏଇ ଫିଲ୍ମରୁ। ସୋ ଏକ୍ସାଇଟେଡ୍ ଅଛି ଆଣ୍ଡ ନର୍ଭସ୍ ବି ଅଛି। ଦର୍ଶକମାନେ ଦେଖିଲେ କହିବେ କେମିତି ହେଇଛି ଫିଲ୍ମ। ଏଇ ଫିଲ୍ମରେ ପାଞ୍ଚଟି ଗୀତ ଅଛି, ସାଇରି ଗୀତ ହଉ କି ଜାନୁଆରୀ ଡିସେମ୍ବର ହଉ, ଲୋକମାନଙ୍କ ମନକୁ ଛୁଇଁ ସାରିଲାଣି। ଆଉ ରହିଲା ଆଜି ରେଜଲ୍ଟ ଡେ, ତ ଦେଖିକି କହିବେ ଆଉ ସବୁ ମାନେ ମାନେ ଆମର ଆକ୍ଟିଙ୍ଗ କେମିତି ହେଇଛି ଆଣ୍ଡ ଡ୍ୟାନ୍ସ କେମିତି ହେଇଛି। ତ ରେଜଲ୍ଟ ଡେ ଦେଖିସାରିଲା ପରେ ଦର୍ଶକମାନଙ୍କ ଅପେକ୍ଷା ରହିଛି, ସେମାନେ ରିଭ୍ୟୁଜ୍ ଦେବେ। ବାବୁଶାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ କରିଛି ଆଣ୍ଡ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା କରିକି, ବହୁତ କିଛି ଶିଖିବାକୁ ମିଳିଲା। ଆଣ୍ଡ କେମିଷ୍ଟ୍ରି କଥା ତ ଦର୍ଶକମାନେ କହିବେ ଯେଉଁଟାକି ଆଜି ଦେଖୁଛନ୍ତି, ତ କେମିଷ୍ଟ୍ରି କଥା ମୁଁ କହିପାରିବିନି, ଦର୍ଶକମାନେ କହିବେ। ଥ୍ୟାଙ୍କ ୟୁ।